ତଥାକଥିତ ଆମ ବିଜୁ ଜନତା ଦଳର ନମ୍ବର 2, ଯିଏ ନିକଟରେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 147 ନିର୍ବାଚନ ମଣ୍ଡଳୀରେ ଲଢ଼ିବେ। ଆପଣମାନେ ବିଧାୟକ ପ୍ରାର୍ଥୀ ବା ଏମ୍ପି ପ୍ରାର୍ଥୀଙ୍କୁ ଜମା ଦେଖନ୍ତୁ ନାହିଁ, ନବୀନ ପଟ୍ଟନାୟକକୁ ଦେଖନ୍ତୁ, ଭୋଟ ଉଜାଡ଼ି ଦିଅନ୍ତୁ। ଯେଉଁ ଅବସ୍ଥା ସେ ଦଳରେ ଥିଲା, ଯାହା ପାଇଁ ଆମେମାନେ ସବୁ ଛାଡ଼ିକି ଆସିଲୁ, ଆଜି ବିଜେପି ଗୋଟେ ସଂସ୍କାର ଥିବା ଦଳକୁ, ସଂସ୍କାର ଶିଖିଥିବା ଦଳକୁ, ଆଜି ନବୀନ ପଟ୍ଟନାୟକଙ୍କୁ କୁହାଗଲାଣି ସେଇ ନମ୍ବର 2, ଯିଏକି ସିଏ ସବୁଆଡ଼େ ଯିବେ, ସିଏ ଲଢ଼ିବେ। ବିଧାୟକ ଏମ୍ପି ପ୍ରାର୍ଥୀ ଜଣେ ମୁଡ଼ଫଡ଼କା ଲୋକ। ଯଦି ବିଧାୟକ ବା ଏମ୍ପି ପ୍ରାର୍ଥୀ ମୁଡ଼ଫଡ଼କା ଲୋକ ଏବଂ ନବୀନ ପଟ୍ଟନାୟକ ସବୁ ଜାଗାରେ ଲଢ଼ିବେ, ତାହେଲେ ସେମାନେ କାହିଁକି ନମିନେସନ୍ ଦେବେ? ତାହେଲେ ନବୀନ ବାବୁ ଯାଇକି ନମିନେସନ୍ ଦିଅନ୍ତୁ 147ଟା ନିର୍ବାଚନ ମଣ୍ଡଳୀରେ 21ଟି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ। ତମେ ତ ବିଜୁ ଜନତା ଦଳରେ ମନ୍ତ୍ରୀ ବା ବିଧାୟକମାନଙ୍କର କୌଣସି କର୍ତ୍ତୃତ୍ୱ ରଖିନାହ, ତାଙ୍କର ସମ୍ମାନକୁ ତମେ କାଢ଼ି ନେଇକି ନାଳ ନର୍ଦ୍ଦମାରେ ପକାଇ ଦେଇଛ ମନ୍ତ୍ରୀ ବିଧାୟକମାନଙ୍କର, ଏମ୍ପି ମାନଙ୍କର। ଏବେ ମଧ୍ୟ ସୂଚେଇ ଦେଉଛନ୍ତି ଯେ ସେମାନେ କିଛି ନୁହନ୍ତି, ନବୀନ ବାବୁ 147ଟା ଜାଗାରେ 21ଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିରେ ଲଢ଼ିବେ। ଏବେଠୁ ତାଙ୍କର ସମ୍ମାନ, ଆତ୍ମସମ୍ମାନ ସବୁ ତମେ ଛଡ଼େଇ ନେଇକି ଫୋପାଡ଼ି ଦେଲଣି। କେତେ ଦିନ ଏ ଛଳନା କରିବା ବାବା? ମୁଁ ଆଜି ପ୍ରଶ୍ନ ପଚାରୁଛି, ଯେଉଁ ଦଳରେ ମୁଁ ଥିଲି, ଏ ଛଳନା, ଲୋକମାନଙ୍କୁ ଭଣ୍ଡେଇବା, ଲୋକମାନଙ୍କୁ ବିଭ୍ରାନ୍ତ କରିବା, ଏ କେତେ ଦିନ ଆଉ ଚାଲିବ? ମୁଁ ଆଜି କହିବାକୁ ଚାହୁଁଛି, ଆପଣ ଦେଖିବେ ଓଡ଼ିଶାରେ ହୁଏତ 21ରୁ 21 ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଜିତିକି ଯିବେ ମୋଦିଜୀଙ୍କ ହାତକୁ ଟାଣ କରିବା ପାଇଁ, ଶାସନ କ୍ଷମତା ତାଙ୍କ ହାତକୁ ଦେବା ପାଇଁ। ଏମାନେ ଯଦି ଜିତିବେ ବିଜୁ ଜନତା ଦଳ, ମୋତେ କୁହନ୍ତୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ମାନେ କ'ଣ ଦିଲ୍ଲୀରେ ଯାଇ କରିବେ? କ'ଣ କରୁଥିଲେ? ମୁଁ ଜାଣିଛି, ନିଜେ ତ ଥିଲି ସେ ଜାଗାରେ। ଭର୍ତ୍ତୃହରି ବାବୁ, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ କରିବେ ବୋଲି ମୋଦିଜୀ ଚାହୁଁଥିଲେ ରାଜ୍ୟସଭାରେ। ଭର୍ତ୍ତୃହରି ବାବୁକୁ ମଧ୍ୟ ଡେପୁଟି ସ୍ପିକର କରିବାକୁ ଚାହୁଁଥିଲେ, ଆପ୍ରୁଭାଲ୍ ଦେଲେ ନାହିଁ। ଗୋଟେ ଓଡ଼ିଆ ଜାତି ଆଜି ଗର୍ବ କରିଥାନ୍ତା ସେ ଜାଗାରେ ବସିଥିଲେ। ମୋଦିଜୀ ଚାହୁଁଥିଲେ ଯେ ଗୋଟେ ବିଦ୍ୱାନ ବ୍ୟକ୍ତି ଭର୍ତ୍ତୃହରି ବାବୁ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଚାଣକ୍ୟ ବୋଲି କୁହାଯାଏ, ତାଙ୍କୁ ନେଇକି ଉପଯୁକ୍ତ ସ୍ଥାନରେ ବସାଇବା ପାଇଁ, ଆପ୍ରୁଭାଲ୍ ଦେଲେ ନାହିଁ। ଆରେ ବାବା, ଆପଣ ତ ମୁଖ୍ୟମନ୍ତ୍ରୀ, ଆଉ ଜଣେ ତ କା ମୁଖ୍ୟମନ୍ତ୍ରୀ, ଆପଣମାନେ ତ ଠିକ୍ ଜାଗାରେ ଅଛନ୍ତି। ଯଦି 25 ବର୍ଷ ଭିତରେ ନବୀନ ବାବୁ କହିଦେବେ ଯେ ଏଇ ବ୍ୟକ୍ତିତ୍ୱକୁ ମୁଁ ନେଇକି ସମ୍ମାନ ସହିତ ଗୋଟେ ଏଇ ଜାଗାରେ ପହଞ୍ଚେଇଲି, ସେ ନା ସେ କହିପାରିବେ ନାହିଁ। ବରଂ ଯେଉଁମାନେ ଥିଲେ ଉପର ସ୍ତରରେ ତାଙ୍କୁ ଗୋଟେ ପରେ ଗୋଟେ କାଢ଼ି ଦିଆଗଲା ବା ଫୋପାଡ଼ି ଦିଆଗଲା। ଆଜି ଏମାନଙ୍କ ତ ଅବସ୍ଥା ଏଇଆ। ବିଜୁ ଜନତା ଦଳର ସାଧାରଣ କର୍ମୀମାନଙ୍କର ସମ୍ମାନ କ'ଣ ମୋତେ କୁହନ୍ତୁ? ଆଜି ମୋତେ କୁହନ୍ତୁ, ସାଧାରଣ କର୍ମୀମାନଙ୍କୁ ପଚାରୁଛି କିଏ? ଆଜି ନିର୍ବାଚନ ଆସିଲା ବୋଲି ସେ ଗେଟ୍ଟି ଖୋଲା ହେଲା ନବୀନ ନିବାସ। ଏ ଗେଟ୍ଟି ଖୁବ୍ ଶୀଘ୍ର ନମିନେସନ୍ ସରିଲା ପରେ ତାଲା ପଡ଼ିଯିବ, ଆଉ ପଶିପାରିବେନି ତା ଭିତରେ। ମୁଖ୍ୟମନ୍ତ୍ରୀଙ୍କୁ ତ ଭେଟିବା ଦୂରର କଥା, ଆପଣ କାହା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରିବେ ନାହିଁ। ଇଏ ହେଉଛି ଓଡ଼ିଶାର ଭାଗ୍ୟ, ଓଡ଼ିଆ ଜାତି। ଆମେ ଆଜି ଲଜ୍ଜିତ ଯେ ଗୋଟେ ଏଭଳିଆ ଶାସନରେ ଆମେ ଥିଲୁ 25 ବର୍ଷ ହେଲା, ଯାହାକୁ ଲୋକ ଏତେ ସ୍ନେହ ଶ୍ରଦ୍ଧା, ଏଇ ବିଜେପି ଭାଇମାନେ, ବିଜେପି କର୍ମକର୍ତ୍ତା, ବିଜେପି ନେତାମାନେ ଖଟିଥିଲେ ପ୍ରଥମ ପାଳିରେ, ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ସମସ୍ତେ ବସେଇଥିଲେ, କିନ୍ତୁ ତମେ ତାଙ୍କୁ ମଧ୍ୟ ଫୋପାଡ଼ି ଦେଲ। ଏ ଛଳନା, ଏ ଯେଉଁ ବିଭ୍ରାନ୍ତକର କଥାକୁ ବେଶୀ ଦିନ ଆଉ ଲୋକ ଗ୍ରହଣ କରିବେ ନାହିଁ। ମୁଁ ଆଜି କହିବି, ଏ ଓଡ଼ିଆ ଜାତି, ଉଠ ଉଠ, ଜାଗ ଜାଗ, କାହା ପଛରେ ଗୋଡ଼ାଉ ନାହିଁ। ନିଜ ଆତ୍ମସମ୍ମାନ ନେଇକି, ଏ ମାଟିର ଆତ୍ମସମ୍ମାନ ନେଇକି ଆଗକୁ ବଢ଼ନ୍ତୁ। ଉପଯୁକ୍ତ ବ୍ୟକ୍ତି, ଉପଯୁକ୍ତ ଦଳ, ସଂସ୍କାର ଶିଖିଥିବା ଦଳକୁ ଆପଣମାନେ ବାଛନ୍ତୁ, ତାଙ୍କୁ ଶାସନରେ ଆଣନ୍ତୁ। ଆପଣ ଦେଖିବେ ପରିବର୍ତ୍ତନ ତ ଆସନ୍ନ, ପରିବର୍ତ୍ତନ ନିଶ୍ଚୟ ହେବ। ଆଜି ସାରା ଓଡ଼ିଶାବାସୀଙ୍କୁ ମୁଁ ଆଜି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି। ମୁଁ 2 ଦିନ ତଳେ ଦେଖିଲି, ନିୟମ କାନୁନ ମାନିବେନି, 5000 କୋଟି ଟଙ୍କାର କ'ଣ ଏ ଯେଉଁ ଆପଣଙ୍କର ଯେଉଁ ଲେବର ମାନଙ୍କୁ ଦେବା ପାଇଁ ଏବେ ତ ଘୋଷଣା ହେବା ଉଚିତ ନୁହେଁ। କ'ଣ କହିଲେ ଯେ ତୁମମାନଙ୍କ ଆଗରୁ ଟଙ୍କା ଦୌଡ଼ିବ। ଏ ଯେଉଁ ଭାଷା ପ୍ରୟୋଗ କରାଯାଉଛି, ଗୋଟେ କି କ'ଣ ମୁଁ ଜାଣିପାରୁନି। ଏତେ ଦିନ ଶାସନ ରହିଲା ପରେ ଗୋଟେ ସଂସ୍କାର ତ ଟିକେ, ସାମାନ୍ୟ ସଂସ୍କାର ତ ଶିଖ, ସମସ୍ତଙ୍କୁ ତ ଗୋଟେ ସମ୍ମାନ ଦିଅ। ସେ କଥା ନାହିଁ, କେବଳ ଭୋଟ ରାଜନୀତି। ଆମକୁ ଭୋଟ ଦରକାର, ଯଦି ଭୋଟ ମିଳିଗଲା ତାପରେ ଗେଟ୍ ତାଲା, ତାପରେ ଆପଣ ଦେଖା କରିପାରିବେନି। ତାପରେ ଆପଣଙ୍କର ଯଦି କିଏ ବିଧାୟକ ହେଇଥିବ, ସିଏ ଖରାରେ ଛିଡ଼ା ହେଇ ଗୋଟେ କାଗଜ ଖଣ୍ଡ, କାହାର ବ୍ରିଜ୍ ଟିଏ ଦରକାର, କାହାର ରାସ୍ତାଟିଏ ଦରକାର, କାହାର କ'ଣ ଦରକାର, ସେ ଗେଟ୍ ପାଖରୁ ଫେରିବ। ଯଦି ତାର କିଏ ଜଣାଶୁଣା ଥିବ, ସିଏ ତାର ତାକୁ ନେଇକି ଭିତରେ ନେଇକି, ସିଏ ବି ଭିତରେ ଯାଇକି ଗଛ ତଳେ ଛିଡ଼ା ହେଉଛନ୍ତି। ଆଜି ନବୀନ ନିବାସରେ ତ ଏଇ ଅବସ୍ଥା, ଆଜି ତ ଏଇ ଅବସ୍ଥା। ମୋର ମନେ ଅଛି, ଯେତେବେଳେ ଆମେ ସେ ସରକାରୀ ଘର ଆମେ ନେଇଥିଲୁ ପ୍ରଥମରୁ, ମୁଁ ନିଜେ କହୁଥିଲି, "ସାର୍, ଏଇଟା ଲୋ ହାଇଟ୍ ହେଉଛି, ଗରମ ହେଉଛି ବହୁତ, ତାକୁ ଆମେ ଚେଞ୍ଜ କଲା।" नहीं, क्या होगा देवाशीष बाबू, क्या जरूरत है? ये पार्टी ऑफिस को तोड़ के नया करना है, ये करना है, क्या जरूरत है? ଆଜି 50 କୋଟିରୁ ଅଧିକା ଖର୍ଚ୍ଚ କରିକି ପାଞ୍ଚ ତାରକା, ଯେଉଁଠି ମାଲକାନଗିରି, କୋରାପୁଟ, କାଶୀପୁର, ଆଜି ବି ଗରିବ ଲୋକମାନେ ମେଡ଼ିକାଲରେ ବିନା ଲାଇଟ୍ରେ, ବିନା ଫ୍ୟାନ୍ରେ ମାଟି ତଳେ ଶୋଉଛନ୍ତି, ଚଟାଣରେ ଶୋଉଛନ୍ତି, ସେମାନଙ୍କ କଥା ଦେଖିଲନି। 50 କୋଟି ଟଙ୍କାର ଗୋଟେ ପାର୍ଟି ଅଫିସ୍ ତିଆରି ହେଲା ସେଠି। 50 କୋଟି ଆର ଆବଶ୍ୟକତା ଥିଲା କି? ମୋତେ କୁହନ୍ତୁ, ଆର ଆବଶ୍ୟକତା ଥିଲା କି 50 କୋଟି ଟଙ୍କାର ପାର୍ଟି ଅଫିସ୍ କରିବା? ଆଜି ଓଡ଼ିଶାରେ ଗୋଟେ ଗରିବ ରାଜ୍ୟ ତ ଆପଣ ତ ଜାଣୁଛନ୍ତି, ତଳ ଆଡ଼ୁ କେଉଁ ଜାଗାରେ ଆଜି ପହଞ୍ଚିଛି, ସେ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଜଣାଅଛି। ଏ ଓଡ଼ିଶାକୁ ସମସ୍ତେ ମିଳିମିଶିକି ଲୁଟି ନେଲେ। ଆଜି କଣ୍ଟ୍ରାକ୍ଟର ସମସ୍ତେ ବାହାର ରାଜ୍ୟର। କ'ଣ ଓଡ଼ିଶାରେ କେହି ନଥିଲେ କାମ କରିବା ପାଇଁ? କେହି ନଥିଲେ? ପେଟ ପାଟଣା ପାଇଁ ଯଦି କିଏ କାମଟି କରିବ, କ'ଣ ଅସୁବିଧା ଅଛି? ଗୋଟେ ଓଡ଼ିଆ ଲୋକ ଟିକେ କାମ କରୁ। ଆଜି ବାହାରୁ ଆନ୍ଧ୍ର, ତାମିଲନାଡ଼ୁ ଆସି ସବୁ ନେଉଛନ୍ତି। ଏଷ୍ଟିମେଟ୍କୁ 30%, 50% ବଢ଼େଇ ଦିଆଯାଉଛି, ବଢ଼େଇକି ସେଇମାନଙ୍କ ହାତରେ କାମ ଟେକି ଦିଆଯାଉଛି। ଏ ଷ୍ଟେଟ୍କୁ ଲୁଟି ନେଲେ। ଏଇ ପରା ଖାରବେଳ ଭବନ ଯେଉଁ ହେଲା, ପାଣି ଗୋଳିଲା ତିଆରି ହଉ, ଉଦ୍ଘାଟନ ପରେ ପରେ ପୁଣି ଭାଙ୍ଗିକି ତାକୁ କଲେ। କ'ଣ ନା ଏଲ୍&ଟି କରୁଛି। ଏଲ୍&ଟି ନେଇକି ଦେଉଛି କାହାକୁ? ସବ୍ କଣ୍ଟ୍ରାକ୍ଟ ଏଇ ଦଳୀୟ କର୍ମକର୍ତ୍ତାମାନଙ୍କୁ ଦିଆଯାଉଛି। ଇଏ ଗୋଟେ କଣ୍ଟ୍ରାକ୍ଟରମାନଙ୍କ ପାର୍ଟି ହେଇଗଲାଣି ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳର ଆଉ ନାହିଁ। ଆପଣଙ୍କର ପରିବର୍ତ୍ତନ ଆସନ୍ନ, ପରିବର୍ତ୍ତନ ଆସନ୍ନ। ମୁଁ ଅନୁରୋଧ କରିବି ନବୀନ ବାବୁଙ୍କୁ, ଆପଣଙ୍କ ପ୍ରତି ଲୋକଙ୍କର ସମ୍ମାନ ଥିଲା, ଆଜି ବି ଅଛି। ଆପଣ ଟେକି ଦିଅନ୍ତୁନି ଏ ଓଡ଼ିଆ ଜାତିକୁ ଆଉ କାହା ହାତକୁ, ଟେକନ୍ତୁନି ଆଉ କାହା ହାତକୁ। ଆପଣ ଯଦି ସମ୍ଭାଳି ନ ପାରିବେ, ଆପଣ ଲୋକଙ୍କୁ ଧନ୍ୟବାଦ ଦିଅନ୍ତୁ, ବିଜେପି କର୍ମକର୍ତ୍ତାକୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣମାନଙ୍କ ପାଇଁ, ଆମ କର୍ମୀମାନଙ୍କ ପାଇଁ, ଯେଉଁମାନେ ତଳ ସ୍ତରରେ ଅଛନ୍ତି, ମୁଁ 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲି କହିକି ଆପଣ ବିଦାୟ ନିଅନ୍ତୁ। ସମୟ ଆସିଛି, ଆପଣ ବିଦାୟ ନିଅନ୍ତୁ। ଆଜି ଦିଲ୍ଲୀ ଦରବାରରେ କ'ଣ କହୁଛନ୍ତି ନା 21ଟା ଯାକ ଆମେ ଜିତିବୁ। କ'ଣ କରିବେ ଯାଇକି ସେଠି? ମୋଦିଜୀଙ୍କ ସରକାର ହେବ, ଆପଣ ବିଜେପି ପ୍ରାର୍ଥୀ ଜିତିବେ ଏବଂ ସେ ସରକାରରେ ସାମିଲ ହେବେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଷ୍ଟେଟ୍ରେ ମଧ୍ୟ ହେବ। 147ରୁ ଆପଣ ମେଣ୍ଟ କଥା ଯେତେବେଳେ ଚର୍ଚ୍ଚା ହେଲା, 50 ସିଟ୍ ତମେ କ'ଣ ଦେବ? 50 ସିଟ୍ ତ ଆମେ ତ ସେମିତି ଜିତିବୁ, ତାଠୁ ଅଧିକା ସିଟ୍ ଜିତିବୁ, ଆମର ସରକାର ହେବ ଏଇଠି। ଦୟା କରୁଥିଲ, ଖେଳୁଥିଲେ, ଖେଳୁଥିଲେ। ସିଏ ଗୋଡ଼ଉଥିଲେ ବିଜେପି ପାଖରେ ଯେ ଆମେ ମେଣ୍ଟ କରିବୁ। ବିଜେପି କେବେ ତାଙ୍କ ପାଖରେ ଗୋଡ଼େଇ ନଥିଲା। ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, କେବେ କାହା ପାଖରେ ସେ ଦୌଡ଼ୁ ନଥିଲେ। ଆପଣ ମୋଦିଜୀ ଯେତେବେଳେ ଆସିଥିଲେ, ଆପଣ ତ ଦେଖିଛନ୍ତି, ମୁଁ ଅଧିକା କିଛି କହିବିନି, ସେ ବିଷୟ ଖୋଲିବିନି। ବହୁତ କଥା ଏମାନେ ଚାହୁଁଥିଲେ କରିବା ପାଇଁ, ଯେଉଁଟାକି ସେ ସକ୍ସେସଫୁଲ୍ ହେଲେ ନାହିଁ। ଆଜି ଏ ଓଡ଼ିଆ ଜାତି ଏଇ ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ, ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ ଏବଂ ଓଡ଼ିଶାବାସୀ ତାଙ୍କୁ ଜଣେଇ ଦେବେ, ସୂଚେଇ ଦେବେ ଯେ ଆପଣ କେଉଁ ଜାଗାରେ ଅଛନ୍ତି, କେଉଁ ସ୍ତରରେ ଅଛନ୍ତି। ଆପଣ ଆଉ ଓଡ଼ିଶା ଲୋକଙ୍କ ସହିତ ନାହାନ୍ତି, ଓଡ଼ିଆ ଜାତି ସହିତ ନାହାନ୍ତି କି ସଂସ୍କାର ଭିତରେ ଆପଣ ଆଉ ନାହାନ୍ତି। ଆଜି ଭୋଟ ପାଇଁ ଯାହାକୁ ପାରୁଛନ୍ତି ଟେକି ଫୋପାଡ଼ି ଦିଅ, ଯାହାକୁ ପାରୁଛନ୍ତି ତାକୁ ନେଇ ଆସ। ଆରେ, ଆମର କ'ଣ ପ୍ରାର୍ଥୀ ମିଳୁନି? ଆପଣ ପରା ଆମଦାନୀ କରିକି ସବୁ ପ୍ରାର୍ଥୀ ଆଣିଛନ୍ତି। ତେଣୁକରି ମୁଁ ଆଉ ଅଧିକା କିଛି କହୁନାହିଁ। ଆପଣ ଦେଖିବେ, ଆଗାମୀ ଦିନରେ ବହୁତ ଭଲ ହେବ। ବିଜେପି ସରକାର କରିବ, ଦିଲ୍ଲୀରେ ମଧ୍ୟ 400 ପାର କରିବ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।